ମାଲିକେ ଜୟ ଜଗନ୍ନାଥ। ମଣି ଆଜିର ଘଟଣା କିଛି ହେଲା ଏମିତି କି ମେଘୁଆ ପାଗରେ ବର୍ଷା ଜୋର ହଉଥିବାରୁ କୁଆଡେ ନ ଯାଇ ଗାଁ ପିଲାଙ୍କ ସହ ମିଶି କଲୁ ଗୋଟେ ଭୋଜି। ଆଜ୍ଞା ହଁ ମାଲିକେ, ଆଜିର କଥାଟା ଥିଲା କିଛି ଏମିତି କି ବର୍ଷା ବହୁତ ଜୋର ହଉଥିବାରୁ ଆମ ଗାଁ କ୍ଲବ ଘରେ ବସି ଗୋଷ୍ଠୀ ଛୁଆଙ୍କ ସହ ମିଶି ଦେଇଥିଲୁ ଟିକେ ମାଛକୁ କଷି। ମାଲିକେ ହୋଟେଲରେ ଖାଇବା ଆଉ ସାଙ୍ଗସାଥିରେ ଗୋଟେ ଭୋଜିଟା କରି ଖାଇବା, ଯେତେ ଯାହା ହେଲେ ତାର କିଛି ମଜା ଅଲଗା ହବ କି ନାହିଁ। ଏମିତିରେ ଗାଁରେ ବି ବହୁତ ଦିନ ହେଲେ ହିଁ ଭୋଜି ହେଇନଥିଲା, ଗୋଟେ ମୌକା ମିଳିଗଲା ଆଉ। ମାଲିକେ ଆପଣ ମାନେ କିଏ କିଏ ଏମିତି ଭୋଜି କରନ୍ତି ଆଉ ଭୋଜି କଲେ କେମିତି ମଜା ଲାଗେ ସେଇଟା ଟିକେ ଆପଣ ମାନେ କମେଣ୍ଟ କରି କୁହନ୍ତୁ, ବୁଝିଲ ମାଲିକେ। ମତେ ଗ୍ୟାସ ପାଖରେ ବସେଇ ଭାଇ ଖାଲି କାଟି କୁଟିକିରି ଢାଳି ଚାଲିଲେ। ଘରେ କହିଲା ଭଳିଆ ଅନୁମାନ ତ ଆମର ହନୁମାନଙ୍କ ଭଳି। ମସଲା ଆଉ କଡେଇରେ ଜାଗା ହେଲାନି, ପୁଣି ଟପରେ ପକେଇ କଷିଲୁ। ମସଲା ପୁରାପୁରି ରେଡି ହେଇଗଲା ପରେ ଗୁରୁ ଛଣା ହେଇଥିବା ମାଛକୁ ଟିକେ ପକେଇ ଫୁଟେଇ ଦେଲୁ। ତାପରେ ଗରମ ମସଲା ପକେଇ ଦେଇ ଗ୍ୟାସ ଟାକୁ ଟିକେ ବନ୍ଦ କରିଦେଲୁ। ଅରୁଆ ଭାତକୁ ମାଛ ବେସର ତା ସହ କାକୁଡି ସାଲଟ, ମାଲିକେ ପୁରାପୁରି ମଜା ଆସିଗଲା। ଟେଷ୍ଟ ବି ପୁରା ବଢିଆ ହେଇଥିଲା। ଆହା କି ଶାନ୍ତି।